କର୍ଣ୍ଣାଟକ ନିର୍ବାଚନ ଲଢ଼େଇ 56% ମତଦାନ ମୋଦି ଓ ରାହୁଲଙ୍କ ପାଇଁ ସମ୍ମାନର ପ୍ରଶ୍ନ। ଆଜି ଲାଲୁ ଯାଦବଙ୍କ ପୁଅ ତେଜ ପ୍ରତାପଙ୍କ ବାହାଘର। ବିଧାୟିକା ଚନ୍ଦ୍ରିକା ରାୟଙ୍କ ଝିଅ ଐଶ୍ୱର୍ଯ୍ୟାଙ୍କୁ ବିବାହ କରିବେ ତେଜ ପ୍ରତାପ। ମହାରାଷ୍ଟ୍ରର ଔରଙ୍ଗାବାଦରେ ପାଣିକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ଜଣେ ମୃତ୍ୟୁ, 25ରୁ ଉର୍ଦ୍ଧ୍ୱ ଆହତ, 144 ଦାରା ଜାରି। ସିରିଆ ଉପରେ ପୁଣି ଇସ୍ରାଏଲ ହମଲା, 11 ଇରାନ ନାଗରିକଙ୍କ ସମେତ 6 ସୈନିକଙ୍କ ମୃତ୍ୟୁ। ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ମୋଟର ବୋଟ୍ ବିସ୍ଫୋରଣ, ସିଲିଣ୍ଡର ଫାଟି ବୋଟ୍ରେ ଅଗ୍ନିକାଣ୍ଡ, ଅଳ୍ପକେ ବର୍ତ୍ତିଲେ 120 ପର୍ଯ୍ୟଟକ। ନେପାଳ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି ମୁକ୍ତିନାଥ ମନ୍ଦିରରେ ପୂଜାର୍ଚ୍ଚନା, ପରେ ନେପାଳର ସୁପ୍ରସିଦ୍ଧ ପଶୁପତିନାଥ ମନ୍ଦିର ପରିଦର୍ଶନ କରିବେ ମୋଦି।